ଜୀବନରେ ଭୁଲ ସମସ୍ତେ କରନ୍ତି ଏବଂ ଭୁଲ କରୁ ବୋଲି ଆମେ ମଣିଷ। ଯିଏ ଜୀବନରେ କେବେ ଭୁଲ କରେ ନା, ସିଏ ହେଲା ଭଗବାନ। କାରଣ ଆମେ ସମସ୍ତେ କୁହନ୍ତୁ କି ଭଗବାନ କେବେ ଭୁଲ କରନ୍ତି ନାହିଁ। ଏଇ କଥା କହିବାର ଅଭିପ୍ରାୟ ହେଇକି ଯେ ଦିନେ ଘରର ଚାବି ପୁଅ ହଜେଇ ଦେଇଛି ଏବଂ ଏଇ କଥା ଶୁଣି ବାପା ହଠାତ୍ ରାଗି ଯାଇଛନ୍ତି, ପୁଅକୁ ବହୁତ ଗାଳି ଦେଇଛନ୍ତି, ମାଡ଼ ମଧ୍ୟ ମାରିଛନ୍ତି ଏବଂ କହିଛନ୍ତି, ତୋର ଦାୟିତ୍ୱ ବୋଲି କିଛି ନାହିଁ, ତୁ ଦାୟିତ୍ୱ ସମ୍ପନ୍ନ ହେଇପାରିବୁନୁ, ତୋ ଜୀବନରେ ତୁ କୌଣସି ଦାୟିତ୍ୱ ନେଇପାରିବୁନୁ। ଏହିପରି କିଛି ଦିନ ଗଲା। ହଠାତ୍ ବାପାଙ୍କ ଅଣ୍ଟାରୁ ଚାବି ନେନ୍ଥାଟି ହଜିଯାଇଛି ଏବଂ ବାପା ଭାରି ବିଚଳିତ ହୋଇ ଚାବିଟାକୁ ଖୋଜୁଛନ୍ତି ଏବଂ ସେହି ସମୟରେ ପୁଅ ସେଇ ଚାବି ନେନ୍ଥାଟାକୁ ପାଇ ଆଣି ବାପାଙ୍କ ହାତରେ ଧରେଇ ଦେଇ କହିଛି, ବାପା, ଏଇଟା ବୋଧେ ଆପଣଙ୍କ ହଜିଯାଇଥିବା ଚାବି ନେନ୍ଥା। ଏବଂ ମୁରୁକି ହସିଦେଇ ବାପା କହିଲା, ହଁ। ସେଇଠି ପୁଅ କହିଲା, ବାପା, ଦାୟିତ୍ୱବାନ ତ ସମସ୍ତେ ହେଇଥାନ୍ତି, କାରଣ କେହି ଜାଣି ଜାଣି ନିଜ ଜିନିଷକୁ ହଜାନ୍ତିନି। ତ ଆପଣ ସେଦିନ